ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଛୋଟ ପିଲାଙ୍କ ପାଇଁ ସୁନ୍ଦର ଓ ସରଳ 10 ଧାଡ଼ିର ରଚନା। ମହାତ୍ମା ଗାନ୍ଧୀ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ଅକ୍ଟୋବର 2, 1869ରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଆମେ ତାଙ୍କୁ ବାପୁ ଏବଂ ଜାତିର ପିତା ଭାବରେ ଜାଣୁ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲି ବାଇ। ତାଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଆଇନ ଅଧ୍ୟୟନ କରିଥିଲେ। ମହାତ୍ମା ଗାନ୍ଧୀ ସର୍ବଦା ଅହିଂସା ଏବଂ ସତ୍ୟ ଉପରେ ବିଶ୍ୱାସ କରୁଥିଲେ। ତାଙ୍କ ନେତୃତ୍ୱରେ ଆମ ଦେଶ ଭାରତ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ପାଇଲା। ମହାତ୍ମା ଗାନ୍ଧୀଙ୍କୁ ଜାନୁଆରୀ 30, 1948ରେ ନାଥୁରାମ ଗଡ଼ସେ ଗୁଳି କରିଥିଲେ।